ନା କ'ଣ ମୁଁ କହିଲି ଚିନି ନାୟକ ବୟସ କେତେ ମୁଁ 60 ବର୍ଷ ଆଉ କେମିତି ଥିଲ ମାଉସୀ ମୁଁ କହିଲି ଭଙ୍ଗା କୁଡ଼ିଆରେ ରହିଥିଲି ଆଉ ପ୍ରଧାନମନ୍ତ୍ରୀ ଘର ଖଣ୍ଡିଏ ଦେଲାଠୁ ମୁଁ ଭଲରେ ରହିଲି ଆଉ କ'ଣ କ'ଣ କଥା ହେଲା ଆଉ କହିଲେ କେଇଟା ପୁଅ ମୁଁ କହିଲି ଯୋଡ଼ାଏ ପୁଅ ବଡ଼ ପୁଅ ବାହା ହେଇଛି ସାନ ପୁଅ ବାହା ହେଇନି କ'ଣ କରି ଖାଉଛ ମୁଁ କହିଲି ଦାଣ୍ଡ ମୂଲ୍ୟରେ ଯେମିତି ଲେବର ଏମିତି ଖଟିକିରି ଖାଉଛି ଆଉ ଆଉ 2 ଲକ୍ଷ ଟଙ୍କା ଦେଲେ ସେ ଗୋଟେ ପଚାରି ନାହାନ୍ତି ମୋତେ ଆଉ କ'ଣ କ'ଣ କହିଲେ ଆପଣଙ୍କୁ ନାଇଁ ଆଉ କିଛି କହିଲେ ପ୍ରଧାନମନ୍ତ୍ରୀ ଆପଣ ସିଧାସଳଖ ଆସି କଥା ହେଲେ ହଁ ବିଶ୍ୱାସ ହେଉଛି ନା କେତେ ଖୁସି ହଁ ବିଶ୍ୱାସ ହେଉଛି ମୋ ସାଙ୍ଗେ କଥା ହେଲେ ମୋ ହାତ ଧରିଲେ ହଁ କେତେ ଖୁସି ଆପଣ ଆପଣଙ୍କୁ ବହୁତ ଖୁସି ହେଲେ ଆଜି ଜନ୍ମଦିନ ଥିଲା ହଁ କ'ଣ କହିଲେ ଆପଣ ଜନ୍ମଦିନ ପ୍ରଧାନମନ୍ତ୍ରୀ କ'ଣ କହିଲେ ମୁଁ କହିଲି ଆପଣ ପ୍ରଧାନମନ୍ତ୍ରୀ ଜନ୍ମଦିନ ହାପି ବାର୍ଥଡେ ଏତିକି କହିଦେଲି ଆଉ ତାପରେ କ'ଣ କହିଲେ ମାଉସୀ ଭଲରେ ରହ ଆହୁରି ରହିବୁ ଭଲରେ ମୁଁ ରହିବୁ ଭଲରେ ରହିବୁ ଆଉ ଆପଣ ଚାହିଁଲେ ମୁଁ ଭଲରେ ରହିପାରିବି ମୋତେ ଭତ୍ତା ଦେଉଛ ଆଉ ରେସନ କାର୍ଡ଼ ଦେଇଛ ମୁଁ କହିଲି ସବୁ କଥା କହିଲି ମୁଁ କହିଲି ମୋତେ ଭତ୍ତା ଦେଲ ରେସନ କାର୍ଡ଼ ଦେଲ ଘର ଦେଲ ମୁଁ ସବୁଥିରେ ଖୁସି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।